ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆପଣ ଜାଣିଥିବେ, ଗତକାଲି ହିଁ ପୋଲିସ ଟିମ୍ ଯାଇଥିଲା ବିଦ୍ୟାଙ୍କ ତାଙ୍କ ଗାଁକୁ, ଗୌଡ଼ ଗାଁକୁ। ସେଠାରେ ବିଦ୍ୟାଙ୍କୁ ବହୁତ ପ୍ରକାର ଜେରା କରାଯାଇଥିଲା, 4-5 ଘଣ୍ଟା କାଳ ଜେରା କରାଯାଇଥିଲା। ଜେରା ସମୟରେ ବହୁତ ପ୍ରକାର ପ୍ରଶ୍ନ ବି ପଚରାଯାଇଥିଲା। ଯେଉଁ ପ୍ରଶ୍ନର ଫାଷ୍ଟ ପ୍ରଶ୍ନ ତାଙ୍କୁ ଥିଲା, ଭାଇରାଲ ହୋଇଥିବା 5ଟି ଚିଠି କିଏ ଲେଖିଥିଲା, ଚିଠି କାହା ଉଦ୍ଦେଶ୍ୟରେ ଲେଖାଯାଇଥିଲା, ବିବାହ ପରେ ସେମାନଙ୍କ ସହ ସମ୍ପର୍କ ରଖିଥିଲ ନା ନାହିଁ। ଯଦି ସୌମ୍ୟଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିଲା ତାହେଲେ ସୌମ୍ୟଙ୍କୁ ଏତେ ଘୃଣା କରୁଥିଲ କାହିଁକି? ସୌମ୍ୟ ଓ ବିଦ୍ୟାଙ୍କର ରେକର୍ଡିଂ କିଏ କଲା? ଅଡିଓରେ ସୌମ୍ୟଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିବା କଥା କୁହାଯାଇଛି। ବଲାଙ୍ଗୀର ପାର୍ଟିକୁ ନେଇକି ମତ କ'ଣ? ଏମିତି ବହୁତ ପ୍ରକାର ପ୍ରଶ୍ନ କରାଯାଇଥିଲା, ଯେଉଁଟା କାଲି 5 ଘଣ୍ଟା ଯାକ ଜେରା କରାଯାଇଥିଲା ତାଙ୍କୁ। ଆହୁରି ମଧ୍ୟ ଉଠାଯାଇଥିଲା ଯେଉଁ ଅକ୍ଷୟ ଜ୍ୟୋତି, ଯେଉଁ ଯେତେବେଳେ ହଷ୍ଟେଲରେ ସେ ଥିଲେ, ତ ଅକ୍ଷୟ ଜ୍ୟୋତି ଏସବୁ କିଏ ଚିଠିରେ ଲେଖାଯାଇଥିଲା, ତ ସେମାନଙ୍କ ସହିତ ତୁମର ସମ୍ପର୍କ କ'ଣ? ଏମିତି ଗୁଡ଼ାଏ ଅଡ଼ୁଆ ପ୍ରଶ୍ନ ଆମେ କହିପାରିବା, ଯାହା କ୍ଲିଅର ସମସ୍ତଙ୍କୁ ଦେଖାଯାଉଛି। ଅଡ଼ୁଆ ତ ଆମେ କେବେ ବି କହିପାରିବାନି, କ୍ଲିଅର ଦେଖାଯାଉଛି ଯେଉଁ ପ୍ରଶ୍ନ ସବୁ ପୋଲିସ ତାଙ୍କୁ ପଚାରିଥିଲା। କିନ୍ତୁ ବହୁତ କିଛି ପ୍ରଶ୍ନ ଭିତରେ, ପ୍ରଶ୍ନ ବାଣ ଭିତରେ ଆମେ କହିବା ପାଲଖାମୁଣ୍ଡି ଆସିବା ଖବର କମ, କାରଣ ପାଲଖାମୁଣ୍ଡି ଆସିବେ ବିଦ୍ୟାଭାରତୀ ଆରି ଭିତରେ ତାଙ୍କୁ ନୋଟିସ୍ କରାଯାଇଛି। ତ ଆସିଲେ ସେ ଡେମୁ ଦେଖେଇବେ କେମିତି ଯେଉଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, କେମିତି ନିଆଁ ଲାଗିଥିଲା, କେମିତି ସେ ପୋଡ଼ି ହୋଇଯାଇଥିଲେ, ଏମିତି ଡେମୁ ଦେଖେଇବେ। ପୋଡ଼ି ଯାଇଥିଲା ସମୟରେ ବିଦ୍ୟାଭାରତୀ କ'ଣ କରୁଥିଲେ? ଆଉ ରହିଲା, ବାକି ରହିଲା ଜ୍ୟୋତି, ଜ୍ୟୋତି ସହିତ ସମ୍ପର୍କ କ'ଣ ରହିଛି? କାରଣ ଜ୍ୟୋତି ଯିଏ ସିଏ ବ୍ୟାଙ୍କରେ ଚାକିରି କରୁଛନ୍ତି, ତ ତାଙ୍କ ବାହାଘର ପରେ ମଧ୍ୟ ସେ ଜ୍ୟୋତି ସହିତ ସମ୍ପର୍କ ରଖୁଥିଲେ କି? ତା ସହିତ ରହିଛି ଡିଏଫ୍ଓ ସହିତ କ'ଣ ସମ୍ପର୍କ? ନିଶ୍ଚିତ ଭାବରେ ଆମେ କହିପାରିବା ଡିଏଫ୍ଓ ଆଉ ଅକ୍ଷୟ ଏଇ ଦୁଇଟା କ୍ୱେଶ୍ଚିନ୍କୁ ନେଇକି ନିଶ୍ଚିତ ଭାବରେ ବିଦ୍ୟାଙ୍କ ଉପରୁ ଝାଳ ବୋହିଯାଇଥିଲା, କାରଣ ଆ ଭିତରେ ନିଶ୍ଚିତ କୌଣସି ନା କୌଣସି କନଫ୍ୟୁଜ୍ ରହିଛି। ଆଉ ପାଲଖାମୁଣ୍ଡି ଯିବା କଥା, ଯେଉଁ ପୋଲିସ ତାଙ୍କୁ ସାଙ୍ଗରେ ନେଇକି ଯିବ ଡେମୁ ଦେଖିବ, ଏମିତି ବହୁତ କିଛି ପ୍ରଶ୍ନରେ ସେ ଘାୟଲ ହୋଇଯାଇଥିଲେ, ଯେଉଁଥିପାଇଁ ବଡ଼ ଟେନସନ୍ ବି ହୋଇଯାଇଥିଲେ ତାଙ୍କୁ। ନିଦ ମଧ୍ୟ ଆମେ କହିପାରିବା ହଜାଇ ଦେଇଛି ପୋଲିସ କାଲି ବହୁତ କିଛି କ୍ୱେଶ୍ଚିନ୍ ପଚାରିକି। ତ ନିଶ୍ଚିତ ଭାବରେ ଆଗକୁ ବହୁତ କିଛି ଖୋଳତାଳ କରିବ, କାରଣ କେସ୍ ଏତେ ଆଗେଇଗଲାଣି ଯେ ସିବିଆଇ ପର୍ଯ୍ୟନ୍ତ ଯିବ। ତ ବହୁତ କିଛି ଲୋକ ସୌମ୍ୟକୁ ହିଁ ସପୋର୍ଟ କରୁଛନ୍ତି, ତ ଗୋଟେ ପ୍ରକାର ବିଦ୍ୟା ଜାଣିସାରିଲେଣି କେସ୍ ମେ ବି ତାଙ୍କ ଫରେ ଯାଇ ନପାରେ। ନିଶ୍ଚିତ ଭାବରେ ଏହିସବୁ ପ୍ରଶ୍ନ ତାଙ୍କୁ ବହୁତ କିଛି ଟେନସନ୍ ଦେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଆକ୍ଚୁଆଲି ଏହି ପ୍ରଶ୍ନକୁ ବହୁତ ତାଙ୍କୁ କଷ୍ଟ ଦେଇଥିବ ବା ବହୁତ ଟେନସନ୍ ଦେଇଥିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।